हाय फ्रेंड्स, वेलकम टू माय न्यू ब्लॉग। हाय भाई भाई क्षीर आम जाऊँ आज क्षीर देवा भाई हो भाई। अरे कहना क्या चाहते हो? भाई हो भाई, क्षीर दुकान पूरा फेमस। पूरा डाड़िया फेमस घाटी যাব घाटी दो घाटी हो घरे घरे क्षीर, घरे घरे क्षीर जलिया दुकान देखो तो फेमस जलिया दुकान। ट्यूशन छुट्टी है एटी मु ट्यूशन आसे आगुरी आम क्षीर दबा। क्षीर देई देई जीवन ए मेंटल आगे कहीं कौच सेकी देवी खाओ छुआ फुआ खाओ चढ़ा समझ नका आम एरिया এটা ଆମ ଏରିଆ। ଜଗତରେ ପାଇବୁନି ଏମିତି କ୍ଷୀରଟେ ଦିଏ କ୍ଷୀର ଖାଲି ଅନେଇ ଚାରିଆଡ଼େ କ୍ୟାମେରା ପୁରା ଅଣ୍ଟବିହନ गजब बेइज्जती है। ହଉଛି ଷଣ୍ଢ ଅନଉଛି କହୁଛି କ'ଣ କରୁଛନ୍ତି ପୁଅ କ'ଣ ଦେଖୁଛୁ ସବୁ ଦେଖିଏ ନା ହଁ ପକୋଡ଼ା ମନ ଘର କାମ ଚାଲିଛି 3 ତାଲା 5 ତାଲା ହବ ଆମେ ଏଇଠି ରହିବୁ ଦୋକାନ ଆମର ଏଠି ଫେମସ୍ ଦୋକାନ ଟୋଟାଲି ବିକ୍ରି ହୁଏନି। ଦୋକାନୀ ନାହାନ୍ତି ଆମର ଗୋଟେ ଭିଡ଼ିଓ 10K ଗଲାଣି ମାନେ ପୁରା ମନ ପୁରା କୁଣ୍ଡେ ମଟ ଆହୁରି ଭିଡ଼ିଓ ପୁରା ୟୁଟ୍ୟୁବରେ ଛାଉଳି କରିଦେବୁ ଭିଡ଼ିଓ ଛାଉଳି ପୁରା ଭାଇରାଲ ଲୋକ ଆମେ ଭାଇରାଲ ଲୋକ ଗଳି କନ୍ଦିରେ ଜାଣିଛନ୍ତି ଗଲେଇ କରିଦିଅ ପରିଚିତ ଆମେ ଛତ୍ର ହବ ଆଉ। ଏ ଦେଖନ୍ତୁ ରେଜିନାସ କଲେଜ ରୋଡର ହାଲତ ଦେଖିପାରୁଥିବେ ଆପଣ ରୋଡ ଗାଡ଼ି ଯିବା ଅବସ୍ଥା ଅଛି କିଛି ନାହିଁ କିଛି ନାହିଁ ରୋଡ ଇଏ ରୋଡ ମତେ ମନ୍ତ୍ରୀ କରିଦିଅ ମୁଁ ରୋଡ ପୁରା ଠିକ କରିଦେବି ରୋଡରେ ଆଉ ଲୋକ ଚାଲିବ ରୋଡ ହେଲିକପ୍ଟର ଚାଲିବ ସର୍ଟକଟ୍ରେ ଯିବା ଆମେ ସବୁବେଳେ ସର୍ଟକଟ୍ରେ ଯିବାକୁ ଭଲ ଲାଗେ ଆମେ ବୁଲି ବାଲି ଆମେ ଯିବା ଆମେ ଭଲ ଲାଗେନି ଆମେ ଏ ସର୍ଟକଟ୍ରେ ଯିବୁ ସରିଲା ଏଠି କୁକୁର ଚାଷ ହେଉଛି ଏଠି ଗୋଟାଏ ଦୁଇଟା ଇଏ ଗୋଟେ ତିନିଟା ଏଠି ପାଇଛନ୍ତି ପୁଲିସ ମାନେ ପାଇଛନ୍ତି କୁକୁର। ସାଙ୍ଗମାନେ ଆମେ ଏବେ ଘରେ ପହଞ୍ଚି ଗଲୁଣି ତ ଭିଡ଼ିଓକୁ ଏଇଠି ଶେଷ କରୁଛି ଭିଡ଼ିଓକୁ ଲାଇକ୍ କର ସବସ୍କ୍ରାଇब करो कमेंट करो शेयर करो ना करे मुझे नहीं पता बस क्लिक हो जाना चाहिए। अब मैं भी जा रहा हूँ, मुझे पैसों के पीछे भागना है। बाय।